नमस्कार आपण देखुन अर्गस अपडेट आपण मो बिस्मी प्रथम हेडलाइंस कर्लापाट अभयारण्य थमुनी हाथी मोड़क आउ एक छुआ हाथी मृतदेह ठाब सात को वृद्धि पाला मृत्यु संख्या सेपटे स्थिति अनुध्यान कर आज फेरी था तीनजनिया केन्द्रीय टीम काया मेला कोरोना नुआ स्ट्रेन को नहीं बढ़ुच्च भय देश में नुआ स्ट्रेन में 240 नुआ संक्रमित महाराष्ट्र पंजाब केरल में बढ़ुच्च संक्रमण सतर्क न रहिले ओडिशा रे भी फेरीपे लॉकडाउन बेगुनिया बजार बंद है यात्रा बिना मास्क और सामाजिक दूरत एकाठी होते शताधिक दर्शक उपजिलापाल और तहसीलदार मिलित उद्यम चढ़ाऊ बिना अनुमति में चली यात्रा भद्रक गड़मुंड निकट सेक्स रैकेट ठाब चारि महिला और दुई पुरुष को उठाई नेला पुलिस जनक घरे चलता सेक्स रैकेट खबर पाई चढ़ाऊ कर पुलिस उपनिर्वाचन पूर्व राजनैतिक हिंसा पिपिरी नुआ शासन में भोटर को प्रभावित करुवा अभियोग दुई गोष्ठी मध्य गंडगोल तीन जन महिला कैपिटल हस्पिटाल रेफर फुलवाणी जलस्पटा कन्याश्रम परिचालकों हत्या धमक जना फोन कले स्वामी जीवन मुक्तानंद पुरी को धमक तुमुड़ीबंध थाना एतला पर सुरक्षा पाई पहुंचला पुलिस धमक दे व्यक्ति को खोजुच पुलिस भारत और चीन मध्य दशम सामरिक स्तरीय आलोचना पूर्व लद्दाख्रु सैन्य अपसारण उपर फोकस पूर्व राजीनामा अनुसार प्रांगंग ह्रद निकट्रु सेना अपसारण कर सारी चीन कलाहांडि कर्लापाट अभयारण्य थमुनी हाथी मड़क आउ एक हाथी छुआर मृतदेह ठाब कर मृत्यु संख्या वर्तमान सात को वृद्धि पाई सेपटे स्थिति अनुधान करजिया केन्द्रीय टीम आज फेरबार समय रही घुसुरीगुड़ी तेतुलीपदर आदि अंचल हाथी मृत्यु घटी चलित मस फेब्रुआरी 1-14 तारीख मध्य 6 हाथी मृत्यु घटी हाथी मृत्युर कारण ओयुएटी प्राणी विशेषज्ञ टीम और पशु विभाग अतिरिक्त निर्देशक साहण भूताणु संक्रमण बोली प्रकाश करते जहाँ स्थानीय अंचल गृहपात पशुर मृतदेह हाथी को व्यापुवा तथा तो ओडा एभली संक्रमण प्रथम घटना बोली विशेषज्ञ प्रकाश करते कि आज एक हाथी रो मृत्यु समस्त को चिंतार कारण पलटे उपनिर्वाचन पूर्व राजनैतिक हिंसा पिपिरी नुआ शासन पंचायत में सरपंच पदवी पर आगामी 24 तारीख में होगा उपनिर्वाचन यहाँ नहीं गतकाल महिला स्वयं सहायक गोष्ठी सभ्या मानक नहीं बीजेडी महिला सभानेत्री महिला मान आलोचना करते बीजेडी समर्थित सरपंच प्रार्थी को खोला बही चिन्ह में भोट देवा बाध्य हेतु 14 ग्राम से उत्तेजना देखाईला यहाँ विरोध करिबारो किछि महिला को माड़ मरा जाइतिबा नै पिपिली थाना रे अभियोग होइछे सेबडे बीजेडी महिला सभानेत्री को मध्य आक्रमण करा जाइतिबा नै पिपिली थाना रे अभियोग करा जाइतिबा बेले उभय पक्षर महिला को पिपिली गोष्ठी स्वास्थ्य केन्द्र रे चिकित्सा करा जाइछे उभय पक्षर तीन जन महिला को स्वास्थ्य अवस्था गुरुतर हेबारो डाक्टर तांकु कैपिटल हॉस्पिटल को रेफर करछन्ते से कौन महासंग मीटिंग करिए आ गोष्ठी मीटिंग ये सब करिए आमको रखे 10 जनिया गोष्ठी मीटिंग कहे नवीन दे ये चाष करिया सब छतु चाष भंडा चाष नाना प्रकार चाष करिया सी पैसा दे 12,000 लेखे सी सब छाड़ हे तुमको भत्ता करदेबू एम सब सब कथ आलोचना कले आम से सब कथ शुणी सी जमी कहले कह भोट दब खोला चिन्ह चिन्मय पात्र आम से एत विरोध कहीं तुम कौन आसी आमको भोट मागे को आमको जो मीट डकईला से मीट कथ कहतु आम कहीं एत कथ कही डकोचे तो कह भर से आसिक मकुंदपुर से जा 23 सी तो कौन ताकूदे तुन तुन कर समस्त मिसिक तले पक बाडे आमको अवस्था कर प्रिपेयर आसी गंडगोल करने जेहेतु आम गोटे महिला मीटिंग होता से आसिक सांगे अटाक कले आसिक चुट्टी फुटी बुला बुड़ी सी जेन्ट्स लोक आसिक धर पकड़े लेडीज मैंने धर पक
କେଉଁ ମାନେ ଆସିଥିଲେ ସେମାନଙ୍କୁ ଆପଣ ଜାଣିଛନ୍ତି ଚିହ୍ନିଛନ୍ତି? ସେମାନେ ତ ନୂଆ ଆଗି ଯାଇଥିଲେ, ସେମାନେ ଅଛନ୍ତି ଯେ ଚିହ୍ନା ଅଛନ୍ତି। ପଶ୍ଚିମବଙ୍ଗରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଜାତୀୟ ସ୍ତରୀୟ ଗଣମାଧ୍ୟମ ଜନ୍ କି ବାତ୍ର ସାମ୍ବାଦିକ ଅମନ ଏବଂ ଅଭିଙ୍କ ଉପରେ ଏହି ଆକ୍ରମଣ କରାଯାଇଛି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ମମତା ବାନାର୍ଜୀ ସରକାର ସ୍ୱାସ୍ଥ୍ୟ ସାଥୀ ଯୋଜନାରେ କାର୍ଯ୍ୟକ୍ଷମକୁ ନେଇ ଖବର ପ୍ରସାରଣ କରୁଥିବା ସମୟରେ ଏହି ଆକ୍ରମଣ କରାଯାଇଛି। ଟିଏମ୍ସିର କିଛି ସମର୍ଥକ ଏକ ମେଡିକାଲ ନିକଟରେ ଏହି ଆକ୍ରମଣ କରିଛନ୍ତି। ଯୋଜନା ଦ୍ୱାରା ଲାଭ ପାଇନଥିବା ହିତାଧିକାରୀଙ୍କଠାରୁ ଖବର ସଂଗ୍ରହ କରୁଥିବା ସମୟରେ ସାମ୍ବାଦିକ ଅମନ ଏବଂ ଅଭିଙ୍କୁ ଆକ୍ରମଣ କରାଯାଇଥିଲା। ଅମନଙ୍କ ଫୋନ୍ ନେବା ସହ ଅଭିଙ୍କୁ ଗଭୀର ଆଘାତ ଦେଇଥିଲେ। ଏହାର ଅର୍ଥ କ'ଣ? ବେଙ୍ଗଲରେ କୌଣସି ଦୁର୍ନୀତି ବିରୋଧରେ ଖବର ପ୍ରସାରଣ କରାଯିବ ନାହିଁ, ଏହାକୁ ନେଇ ଜନ୍ କି ବାତ୍ର ସମ୍ପାଦକ ପ୍ରଦୀପ୍ତ ଭଣ୍ଡାରୀ ପଶ୍ଚିମବଙ୍ଗରେ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟକୁ ନିବେଦନ କରିଛନ୍ତି। जहाँ पर ले जाना ले जाइए पेशेंट को। हम बोला सर ऐसे मत बोलिए, कम से कम थोड़ा कोशिश कीजिए, थोड़ा कोशिश कीजिए। सर और एक चीज बोलना चाहूंगा, तीन दिन पहले हम लोग डायलिसिस किए, उसी समय पैसा देके किए थे। उस टाइम कितना अच्छा सर्विस है लोग का। जब शास्त्र साथी का कार्ड देखा तभी ये लोग का ऐसे क्यों हो जा रहा है। यहाँ पे तो बचाने के लिए आया। शास्त्र साथी हम लोग नहीं देते, हम लोग पैसा देके देते, लेकिन बोलना चाहिए ना कि शास्त्र साथी तुम लोग मत दिखाओ। ରାଇରଙ୍ଗପୁରରେ ବ୍ରାଉନ୍ ସୁଗାର ସହିତ ବେପାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ଥାନା ବସ୍ଷ୍ଟାଣ୍ଡରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେମାନଙ୍କଠାରୁ 6.70 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ଟାଉନ୍ ଥାନା ପୋଲିସ। ଅଭିଯୁକ୍ତ ଯୁବକ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ଆଦିତ୍ୟପୁରର ଅବଦୁଲ କୁଏମ। ଉକ୍ତ ଯୁବକ ଜଣକ ଝାଡ଼ଖଣ୍ଡରୁ ଆସି ରାଇରଙ୍ଗପୁର ଅଞ୍ଚଳରେ ପୂର୍ବରୁ ବ୍ରାଉନ୍ ସୁଗାର ବିକ୍ରି କରି ଆସୁଥିବା ପୋଲିସ ଖବର ପାଇ ଟ୍ରାକିଂ ଚଳାଇଥିଲା। ତେବେ ଆଜି ବାଇକ୍ରେ ଆସି ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ଡିଲ୍ କରିବା ପୂର୍ବରୁ ପୋଲିସ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭଦ୍ରକ ଟାଉନ୍ ଥାନା ଅଧୀନସ୍ଥ ଗୋଡ଼ମୁଣ୍ଡ ନିକଟରେ ସେକ୍ସ ରାକେଟ୍ ଠାବ, ଏହାକୁ ନେଇ ଏକ ଘରେ ରେଡ୍ କରୁଛି ପୋଲିସ। ଚଢ଼ାଉ ସମୟରେ ଘର ଭିତରୁ 4 ମହିଳା ଏବଂ 2 ପୁରୁଷଙ୍କୁ ଉଠାଇ ନେଲା ପୋଲିସ। କିଛିଦିନ ଧରି ସେଠାରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଥିଲା। କୋରାପୁଟ ଜୟପୁର ସହରର କୁମ୍ଭାର ସାହିରେ ହତ୍ୟାକାଣ୍ଡ। ହତ୍ୟା ପରେ ରାସ୍ତା କଡ଼ରେ ପଡ଼ିରହିଛି ମୃତଦେହ। ଖବର ପାଇ ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ନାଁ ଚନ୍ଦ୍ର ପରିଜା, କେଉଁ କାରଣରୁ ହତ୍ୟା କରାଯାଇଛି ତାହାର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦେଶରେ 5 ରାଜ୍ୟରେ ଅଚାନକ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଇଛି। କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ହଠାତ୍ ବଢ଼ିବାରୁ ନୂଆ କଟକଣା ଜାରି ହୋଇଛି। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ମାମଲା ଲଗାତାର ବଢ଼ି ଚାଲିଛି। ଆଜି ମହାରାଷ୍ଟ୍ରରେ 6,112 ନୂଆ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇରେ ସଂକ୍ରମଣ ବଢ଼ିବାରୁ କଟକଣା କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଲୋକେ ନିୟମ ନ ମାନିଲେ ଲକ୍ଡାଉନ୍ ଫେରିବ ବୋଲି ସରକାର ସତର୍କ କରାଇ ଦେଇଛନ୍ତି। କେରଳରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ କେରଳରେ 4,505 ମାମଲା ଚିହ୍ନଟ ହୋଇଛି। ଦେଶର ମୋଟ ସକ୍ରିୟ ମାମଲାରୁ 85% ମାମଲା କେବଳ ମହାରାଷ୍ଟ୍ର ଏବଂ କେରଳରେ ରହିଛି। ଅନ୍ୟପକ୍ଷେ ଉପରୋକ୍ତ 5 ରାଜ୍ୟରେ 78% ନୂଆ କରୋନା ମୃତ୍ୟୁ ହେଉଥିବା ଜଣାପଡ଼ିଛି। ଗତ 7 ଦିନରେ ଛତିଶଗଡ଼ ଏବଂ ପଞ୍ଜାବରେ ସଂକ୍ରମଣ ବଢ଼ୁଛି। ବିଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ 383 ଏବଂ ମଧ୍ୟପ୍ରଦେଶରେ 297 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ିଛନ୍ତି, ଆମ ସହିତ ଅଛନ୍ତି ସତୃପା ଅଛନ୍ତି, ଏହା ସହିତ ଆମ ସହିତ ସ୍ୱପ୍ନା ମଧ୍ୟ ଅଛନ୍ତି। ତେବେ ଉଭୟଙ୍କ ପ୍ରତିକ୍ରିୟା ନେବା। ସତୃପା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସତୃପା, ଯେଉଁଭଳି ଭାବରେ କାୟା ମେଲାଉଛି କରୋନା, ନୂଆ ଷ୍ଟ୍ରେନ୍କୁ ନେଇ ସବୁଠି ଭୟ ଦେଖିବାକୁ ମିଳିଲାଣି। ଦେଶରେ ନୂଆ ଷ୍ଟ୍ରେନ୍ରେ 240 ନୂଆ ସଂକ୍ରମିତ। ସତୃପା, ଆପଣ ମଧ୍ୟ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ କହୁଛି? ଅନ୍ୟପଟେ ଯଦି ଏହା ଓଡ଼ିଶାରେ ପୁଣି ଥରେ ଯଦି କହିବ ଫେରିବ, ଯଦି କରୋନା ଫେରିବ, ତାହେଲେ ଲକ୍ଡାଉନ୍ ହେବା ସୁନିଶ୍ଚିତ କି?
ଭୁବନେଶ୍ୱର 4 ନମ୍ବର ହାଟ ଯେଉଁ ରହିଛି ବା ଯେଉଁ ଆମିଷ ବଜାର ରହିଛି ଆମେ ସେଠି ଅଛୁ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଯେତେବେଳେ କୋଭିଡ୍ କଟକଣା ଜାରି କରାଯାଇଥିଲା, ଲକଡାଉନ୍ ଜାରି କରାଯାଇଥିଲା, ସେହି ସମୟରେ ଏହି ହାଟକୁ ସ୍ଥାନାନ୍ତରଣ କରାଯାଇକି ଯେଉଁ ରେଡ୍କ୍ରସ୍ ଭବନ ରହିଥିଲା ତା ସମ୍ମୁଖକୁ ନିଆଯାଇଥିଲା। ପୁଣି ଥରେ ଯେତେବେଳେ ସ୍ଥିତି ଆୟତ୍ତ ହେଉଛି ବୋଲି ଯେତେବେଳେ କୋଭିଡ୍ର ଜଣାପଡ଼ିଥିଲା ସେହି ସମୟରେ ଆପଣ ଦେଖିପାରୁଥିବେ, ସେହି ସମୟରେ ଏଇ ଯେଉଁ ସ୍ଥାନ ରହିଛି 4 ନମ୍ବରକୁ ପୁଣି ଥରେ ସ୍ଥାନାନ୍ତରଣ କରାଯାଇଥିଲା, ପୂର୍ବ ସ୍ଥାନକୁ ଆସିଥିଲା। ତ ବର୍ତ୍ତମାନର ଯାହା ସ୍ଥିତି ଯାହା ଦେଖିବା, କୋଭିଡ୍ ଯେଉଁ ରହିଛି, କୋଭିଡ୍ର ସ୍ଥିତି ଧୀରେ ଧୀରେ ପୁଣି ଥରେ ଉପରମୁହାଁ ହୋଇସାରିଲାଣି ଅନ୍ୟ ରାଜ୍ୟଗୁଡ଼ିକରେ। ତ କେଉଁଠି ନା କେଉଁଠି ଓଡ଼ିଶାକୁ ମଧ୍ୟ ଭୟ ରହୁଛି, କାରଣ ଯେଉଁ ବାହାରର ଯେଉଁ ରହିଛନ୍ତି, ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ସମସ୍ତଙ୍କର ଯିବା ଆସିବା ମଧ୍ୟ ଓଡ଼ିଶାକୁ ହୋଇଥାଏ। ଅନେକ ଯାତ୍ରୀ ମଧ୍ୟ ରହିଥାନ୍ତି, ଅନେକ ଲୋକ ମଧ୍ୟ ଯେଉଁ ରହିଛନ୍ତି ମହାରାଷ୍ଟ୍ରରୁ ଓଡ଼ିଶାକୁ ମଧ୍ୟ ଆସୁଥାନ୍ତି। ତ କେଉଁଠି ନା କେଉଁଠି ଭୟ ଏବଂ ଆଶଙ୍କା ଉପୁଜୁଛି, ଏବଂ ହାଟଗୁଡ଼ିକର ସ୍ଥିତି ଆମେ ବର୍ତ୍ତମାନ ଦେଖୁଛୁ। ଅନେକ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ, ଏବଂ କିଛି ଲୋକଙ୍କ ମୁହଁରେ ଯେଉଁମାନେ ସତର୍କ ରହିଛନ୍ତି ସେମାନଙ୍କ ମୁହଁରେ ମାସ୍କ ରହିଛି। ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଲୋକେ ଯେଉଁ ରହିଛି, ଯେତେବେଳେ କରୋନା ଧୀରେ ଧୀରେ ତଳମୁହାଁ ହୋଇଛି, ସେହି ସମୟରେ ଲୋକେ ନିହାତି ଭାବରେ ମନେ ମନେ ଭାବି ଦେଇଛନ୍ତି କି କରୋନା ଚାଲିଯାଇଛି, ଏବଂ ଯେତେବେଳେ ଭ୍ୟାକ୍ସିନ୍ ଆସିଯାଇଛି ବୋଧେ ଲୋକେ ଏବଂ ସାଧାରଣ ଲୋକେ ଭାବିଛନ୍ତି କି କରୋନା ଆଉ ନାହିଁ। କିନ୍ତୁ ପ୍ରକୃତ କଥା ଯଦି କହିବା, ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ଆରମ୍ଭ ହେଲାଣି। ଦ୍ୱିତୀୟ ଷ୍ଟ୍ରେନ୍ର କ୍ୟାରେକ୍ଟର କ'ଣ ରହିଛି କୋଭିଡ୍ର, ତାକୁ ନେଇ ମଧ୍ୟ ବର୍ତ୍ତମାନ କୌଣସି ଆକଳନ କରାଯାଇପାରିନାହିଁ, କାରଣ ଦ୍ୱିତୀୟ ଷ୍ଟ୍ରେନ୍ ଆହୁରି ଭୟଙ୍କର ମଧ୍ୟ ହୋଇପାରେ ବୋଲି ଯାହା ସୂଚନା ମିଳୁଛି। ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି କି ଏଭଳି ଯେଉଁ ରହିଛି ଭିଡ଼କୁ କିଭଳି ଭାବରେ ଆୟତ୍ତ କରିବେ, ସରକାର ଆୟତ୍ତ କରିବେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲକଡାଉନ୍ ଏବଂ ସଟ୍ଡାଉନ୍ର ଯାହା ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାରଣ ଯାହା ବି ରହିଛି ଧୀରେ ଧୀରେ ଯେଉଁ ରହିଛି ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେବାରେ ଲାଗୁଛି ଅଲଗା ରାଜ୍ୟଗୁଡ଼ିକରେ। ତ କେଉଁଠି ନା କେଉଁଠି ଯେଉଁ ରହିଛି ଓଡ଼ିଶାରେ ମଧ୍ୟ ଏହାର ସ୍ଥିତି ଆଗାମୀ ଦିନରେ କ'ଣ ହେବ, ତାକୁ ନେଇ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତ କେଉଁଠି ନା କେଉଁଠି ଲୋକେ ନିଜେ ସତର୍କ ହେବା ନିହାତି ଆବଶ୍ୟକ ପଡ଼ିଛି, ଯାହା ପୂର୍ବରୁ ରହୁଥିଲା, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ସାମାଜିକ ଦୂରତା ବଜାଇ ରଖିବା। ଆମେ ତ ଚିତ୍ର ଦେଖୁ, ଯେତେବେଳେ କରୋନାର ଗ୍ରାଫରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି, ଯେତେବେଳେ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ, ପୁଣି ଥରେ ଯେତେବେଳେ ଆହୁରି 5ଟି ରାଜ୍ୟରେ ଅଚାନକ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଇଛି, କେଉଁଠି ନା କେଉଁଠି ଏହା ଓଡ଼ିଶା ପାଇଁ ମଧ୍ୟ ଏକ ପ୍ରକାର ବିପଦ, ସମସ୍ତେ ମଧ୍ୟ ସତର୍କ ହେବା ଆବଶ୍ୟକ ହୋଇ ପଡ଼ୁଛି। କିନ୍ତୁ ଏବେ ବି ଆମେ ଚିତ୍ର ଦେଖୁଛୁ, ଅନେକ ଲୋକ ନା ମାସ୍କ ପିନ୍ଧୁଛନ୍ତି, ନା ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ନା ତାହାକୁ ମଧ୍ୟ ସେମାନେ ଅବଲମ୍ବନ କରୁଛନ୍ତି। ଆପଣ ଯୋଡ଼ି ରହିଥାନ୍ତୁ, ମୁଁ ପୁଣି ଥରେ ଫେରିବି। ବର୍ତ୍ତମାନ 1 ନମ୍ବର ମାର୍କେଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସ୍ୱପ୍ନା ଅଛନ୍ତି। ସ୍ୱପ୍ନା, ଆପଣ 1 ନମ୍ବର ମାର୍କେଟରେ ଅଛନ୍ତି, ସେଠାକାର ସ୍ଥିତି କ'ଣ କହୁଛି, କାହିଁକି ନା କରୋନା ଗ୍ରାଫରେ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ଉପରମୁହାଁ ହେଲାଣି କରୋନା, ଯେଉଁଭଳି ଭାବରେ 5ଟି ରାଜ୍ୟରେ ଅଚାନକ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଇଛି, ହୁଏତ ଯଦି ଏହା ଓଡ଼ିଶାକୁ ଫେରିବ, କେଉଁଠି ନା କେଉଁଠି ଆହୁରି ଏକ ବଡ଼ ବିପଦ, କାହିଁକି ନା ସେକେଣ୍ଡ ଷ୍ଟେଜ୍ କେଉଁଠି ନା କେଉଁଠି ଅଧିକ ଯଦି କହିବା ଭୟଭୀତ ହୋଇପଡ଼ୁଛି। ଅନ୍ୟପଟେ ସାଧାରଣ ଲୋକ ଏହାକୁ କେତେ ଦୂର ପାଳନ କରୁଛନ୍ତି? ଦେଖନ୍ତୁ ବିସ୍ମି, ଆମେ ସିଧାସଳଖ କହିପାରିବା ଯେଉଁଭଳି ଭାବରେ ଦେଶର ଦ୍ୱିତୀୟ ଷ୍ଟ୍ରେନ୍ କରୋନା ଆସିଛି, ଯେଉଁଭଳି ଭାବରେ ଓଡ଼ିଶାରେ ଆମର ଆଶଙ୍କା ମଧ୍ୟ ରହିଛି କି କାଳେ କରୋନା ବ୍ୟାପିପାରେ, ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ 1 ନମ୍ବର ମାର୍କେଟରେ, ଯେଉଁଠି ସବୁଠି ଚଳଚଞ୍ଚଳ ଥାଏ, ଯେଉଁଠି ଲୋକମାନେ ସବୁବେଳେ ଯିବା ଆସିବା କରିଥାନ୍ତି, ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ଏଇ 1 ନମ୍ବର ମାର୍କେଟରେ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛୁ ଆପଣଙ୍କୁ, ସେ ଚିତ୍ରରେ ଆପଣ ଦେଖିପାରୁଥିବେ ସିଧାସଳଖ କି ଅଧାରୁ ଅଧିକ ଜଣ ଯେଉଁମାନେ ମାସ୍କ ଲଗାଉନାହାନ୍ତି, ଯେଉଁମାନେ ସାନିଟାଇଜର ସାଙ୍ଗରେ ଧରିକି ଆସୁନାହାନ୍ତି। କିନ୍ତୁ ଏହା ଭିତରେ କେରଳ ହେଉ, ଛତିଶଗଡ଼ ହେଉ, ମହାରାଷ୍ଟ୍ର ଭଳିଆ ରାଜ୍ୟମାନଙ୍କରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଦେଖାଗଲାଣି, ତା ଉପରେ ସରକାରଙ୍କର ନଜର ନିଶ୍ଚିତ ଭାବରେ ରହିଛି। ଓଡ଼ିଶା ସରକାର ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବ ବୋଲି ଆମର ଆଶା ରହିଛି। କିନ୍ତୁ ଲୋକମାନଙ୍କର ଯେଉଁ ସଚେତନତାର ପ୍ରଶ୍ନ ଉଠୁଛି, ଲୋକମାନେ ନିଜେ କେତେ ଦୂର ସଚେତନ ରହିଛନ୍ତି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଯେହେତୁ ମାର୍କେଟ ରହିଛି, ଯେହେତୁ ଧର୍ମସ୍ଥଳୀ ରହିଛି, ବିଭିନ୍ନ ପ୍ରକାର ସିନେମା ହଲ୍ ରହିଛି, ଓଡ଼ିଶାରେ ଧୀରେ ଧୀରେ ଯେଉଁ ଆଶା ଆଶଙ୍କା ରହିଥିଲା ଯେ କରୋନାର ପ୍ରଭାବ କମିବା ପାଇଁ ଲାଗିଲାଣି, କରୋନା ଗ୍ରାଫ କମିବା ପାଇଁ ଲାଗିଲାଣି, କିନ୍ତୁ ତାହା କେଉଁଠି ନା କେଉଁଠି ଭୁଲ ପ୍ରମାଣିତ ହୋଇପାରେ, ଯେହେତୁ ଏବେ ସ୍କୁଲ କଲେଜ ଖୋଲିବା ପାଇଁ ଲାଗିଛି, ଏକ୍ଜାମ ମଧ୍ୟ ଆସିଗଲାଣି। କିନ୍ତୁ ଏହା ଭିତରେ କରୋନା ଯେଉଁ ଯିବା ଆସିବା ମଧ୍ୟ ମହାରାଷ୍ଟ୍ର, କେରଳ, ଛତିଶଗଡ଼କୁ ହେଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ଜନଗହଳି ରହୁଛି, ତା ମଧ୍ୟରେ ଲୋକମାନେ କେତେ ସଚେତନ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ସ୍ୱପ୍ନା, ସବୁଠାରୁ ବଡ଼ କଥା ହେଉଛି ଆମେ ମଧ୍ୟ ଚିତ୍ର ଦେଖିଛେ, ଯେତେବେଳେ ସରକାର ଅନେକ ଜିନିଷକୁ ଗୁରୁତ୍ୱ ଦେଲେ, ସାଧାରଣ ଲୋକମାନେ ଜୀବନଶୈଳୀ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା, ଯେତେବେଳେ କୋଭିଡ୍ ସିଚୁଏସନ୍ ଥିଲା, ତାହାକୁ ଦୃଷ୍ଟିରେ ରଖି ସରକାର ସବୁ ଜିନିଷକୁ ସାମାନ୍ୟ କୋହଳ କଲେ, ତାପରେ ବି ସାଧାରଣ ଲୋକ ଏହାର ଅବମାନନା କରୁଛନ୍ତି କି?
ନିଶ୍ଚିତ ଭାବରେ ବିସ୍ମି ଦେଖନ୍ତୁ, ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ ଲକ୍ଡାଉନ୍ ସଟ୍ଡାଉନ୍ ଦୀର୍ଘ 9 ମାସ 10 ମାସ ମଧ୍ୟରେ ଆମେ ତା ଦେହରେ ଜୁଝିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ଗାଇଡ଼ଲାଇନ୍ ଆମ ପାଇଁ ନିଶ୍ଚିତ ରୂପେ ଦେଖାଇଲେ, ଯେଉଁ ଗାଇଡ଼ଲାଇନ୍ରେ ଆମେ ମାର୍କେଟ୍ ଯାଇପାରୁଛେ, ଯେଉଁ ଗାଇଡ଼ଲାଇନ୍କୁ ମାନିକି ଆମେ ଧର୍ମସ୍ଥଳୀ ଯାଇପାରୁଛେ, ରାଜ୍ୟ ଠୁ ରାଜ୍ୟ ଭ୍ରମଣ କରିପାରୁଛେ, କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନଙ୍କର ସଚେତନତା କେଉଁଠି ନା କେଉଁଠି ଅବମାନନା ହେଉଛି। ଲୋକମାନେ ନିଜେ ଭାବି ଦେଉଛନ୍ତି ଯେ ବର୍ତ୍ତମାନ କରୋନା ସ୍ଥିତି ପଳେଇଲାଣି ଦେଶରୁ କିମ୍ବା ରାଜ୍ୟରୁ, ବର୍ତ୍ତମାନ ଆମେ ସେଇଭଳିଆ ସାଧାରଣ ଜୀବନଯାପନ କରିପାରିବା, କିନ୍ତୁ ବର୍ତ୍ତମାନର ସ୍ଥିତି 1 ନମ୍ବର ମାର୍କେଟ କୁହନ୍ତୁ, ପୁରା ଭୁବନେଶ୍ୱର ରାଜଧାନୀରେ କୁହନ୍ତୁ, ଟ୍ରାଫିକ୍ ଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ସେ ସିନେମା ହଲ୍ ଠୁ ଆରମ୍ଭ କରିକି ବିଭିନ୍ନ ଛୋଟ ଛୋଟ ସ୍କୁଲ ମାନଙ୍କ ପର୍ଯ୍ୟନ୍ତ କେଉଁଠି ନା କେଉଁଠି କରୋନାର ସ୍ଥିତି ଏବେ ବି ସଙ୍ଗୀନ ରହିଛି, କିନ୍ତୁ ସେଇଟା ଲୋକମାନେ ବୁଝିପାରୁନାହାନ୍ତି। ଯେହେତୁ ସାଧାରଣ ଲୋକଙ୍କ ପାଖରେ ଇଏ ଗୋଟେ ବଡ଼ ସମସ୍ୟା, ସାଧାରଣ ଲୋକଙ୍କ ପାଖରେ କରୋନା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ତେଣୁ ଲୋକମାନେ ନିଜେ ସତର୍କ ହେବା ଜରୁରୀ। ଯେଉଁ ବର୍ତ୍ତମାନ ମାର୍କେଟରେ ଆମେ ରହିଛୁ, ସେ ମାର୍କେଟର ସ୍ଥିତି ମଧ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁ ମାର୍କେଟରେ ବର୍ତ୍ତମାନ ଅଧାରୁ ଅଧିକ ଲୋକ ମାସ୍କ ଲଗାଇ ନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି, ଯେଉଁଠି ଆମେ ପୂର୍ବରୁ କରୋନା ସମୟରେ ଗୋଟେ ଗୋଲ୍ ବୁଲେଇକି ନିଜକୁ ନିଜ ସୁରକ୍ଷିତ ରଖିବା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ବା ଆମେ କହିପାରିବା ସାମାଜିକ ଦୂରତା ଆମେ ମେଣ୍ଟେନ୍ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ଲୋକମାନେ ନିଜକୁ ସୁରକ୍ଷିତ ବୋଲି ଭାବି ମାସ୍କ ସାନିଟାଇଜର ବ୍ୟବହାର ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯେଉଁଭଳି ଭାବରେ ସାଧାରଣ ଲୋକ ସେମାନେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ପାଳନ କରୁଛନ୍ତି, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବମାନନା କରିବା ଏବଂ ଅବଲମ୍ବନ କରିବା, କେଉଁଠି ନା କେଉଁଠି ତାହାକୁ ଅବମାନନା କରୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ଆପଣଙ୍କ ସମସ୍ତ ସୂଚନା ପାଇଁ। ସତୃପା ଆପଣଙ୍କ ପାଖକୁ ଯିବି, ଜାଣିବା ପାଇଁ ଚାହିଁବି, ସତୃପା ଯେତେବେଳେ ସରକାର ଅନେକ କିଛି ଜିନିଷକୁ ଗୁରୁତ୍ୱ ଦେଲେ, ସବୁକିଛିକୁ କୋହଳ କରାଗଲା, ଯେହେତୁ ଭ୍ୟାକ୍ସିନ୍ ଆସିଗଲା, କେଉଁଠି ନା କେଉଁଠି ସାଧାରଣ ଲୋକ ଏକ ପ୍ରକାର ହେୟ ଜ୍ଞାନ କଲେ କି ଭ୍ୟାକ୍ସିନ୍ ଆସିଗଲା, ଆମେ ବର୍ତ୍ତମାନ କୌଣସି ଭୟ ନାହିଁ, କୋଭିଡ଼୍ର ସଂକ୍ରମଣ ନାହିଁ, କିନ୍ତୁ ଯେତେବେଳେ ପୁଣି ଥରେ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ସତର୍କ ନ ରହିଲେ ଓଡ଼ିଶାରେ ବି ଫେରିପାରେ ଲକ୍ଡାଉନ୍। ନିହାତି ଭାବରେ ବିସ୍ମି ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ଆସିଲା, ପ୍ରଥମ ଥର କରି ସମସ୍ତଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ପ୍ରଥମ ଥର ଯେଉଁ କୋଭିଡ଼୍ ୱାରିଅର୍ ରହିଛନ୍ତି ବା କରୋନା ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ୱାରିଅର୍ମାନଙ୍କୁ ଦିଆଯିବ, ସାଧାରଣ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭ୍ୟାକ୍ସିନ୍ ପହଞ୍ଚି ନାହିଁ। ତ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯାହା ରହିଛି, ଲୋକେ କିଭଳି ଭାବରେ ଏଠି ଯେଉଁ ରହିଛନ୍ତି କୋଭିଡ଼୍ କଟକଣା ଭିତରେ ଯେଉଁ ରହିଛି, ଯେଉଁ କୋଭିଡ଼୍ କଟକଣା ରହିଥିଲା, କିନ୍ତୁ ଲୋକେ ବର୍ତ୍ତମାନ ସୁଦ୍ଧା ସତର୍କ ହୋଇନାହାନ୍ତି। ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିଭଳି ଭାବରେ ସେମାନେ ଯେଉଁ ରହିଛନ୍ତି ବଜାର ଭିତରେ, ଯେଉଁ ଭିଡ଼ ରହୁଛି ବଜାର ଭିତରେ, ଯେଉଁ ଯିବା ଆସିବା କରୁଛନ୍ତି, ତାକୁ କେମିତି କ'ଣ ମାନୁଛନ୍ତି। ସାର୍, ସେକେଣ୍ଡ ଷ୍ଟ୍ରେନ୍ କରୋନା ଆସିଲାଣି, ତ କ'ଣ କହିବେ, କେତେ ସତର୍କ ଅଛନ୍ତି ରାଜଧାନୀ ବାସିନ୍ଦା? ବିଭିନ୍ନ ଜାଗା ଗୁଡ଼ିକ ଦେଖାଯାଉଛି ଯେଉଁଥିରେ ପୁଣି ଥରେ ଭିଡ଼ ସୃଷ୍ଟି ହେବାରେ ଲାଗିଲାଣି। ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଇଟା ଏକ ନିଶ୍ଚୟ ସମ୍ବେଦନଶୀଳ ପ୍ରଶ୍ନ, କିନ୍ତୁ କଥା ହେଉଛି ଆପଣ ମାଛ ମାର୍କେଟ ହେଉ ବା ପରିବା ହାଟ ହେଉ, ଲୋକମାନଙ୍କର ଆବଶ୍ୟକତାକୁ ନେଇକି ନିଶ୍ଚୟ ସେମାନେ ବଜାରକୁ ଆସିବେ, ଏବଂ କାହା ପାଖରେ ଆଜିକାଲି ଯୁଗରେ ସମୟର ବହୁତ ଅଭାବ ରହିଛି। କିନ୍ତୁ ସାର୍, ଦେଖିବାକୁ ମିଳୁଛି ଯେଉଁ ରହିଛି ଭିଡ଼ କଥା କହିବା, ପୁଣି ଥରେ ସବୁ ଜାଗା ଗୁଡ଼ିକରେ ଭିଡ଼ ଯେତିକି ରହିଥିଲା, ଯେତିକି ଭିଡ଼ ରହିବା ଦରକାର, ତାଠୁ ଅଧିକ ହୋଇଗଲାଣି, ତ ଚେକିଂର ଆବଶ୍ୟକତା ପୁଣି ଥରେ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି କି? ନାଇଁ ନାଇଁ, ଦେଖନ୍ତୁ, ମାନେ ଏଇଟା ମଧ୍ୟ ଠିକ୍ କଥା ଯେ ଆପଣମାନେ କୋଭିଡ଼୍ ଚାଲିଗଲା ଭଳି ଭାବିକିରି ଆମେ ନିଜକୁ ଅସୁରକ୍ଷିତ କରିବାଟା ବି ଠିକ୍ ନୁହଁ, କିନ୍ତୁ ଆମକୁ ସେଇ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ଭଳି ସାଧାରଣ ନିୟମ ଗୁଡ଼ିକ ମାନିବାରେ ଅସୁବିଧା। ଅନେକ ଲୋକକୁ ଦେଖାଯାଉଛି ସାର୍, ମାସ୍କ ପିନ୍ଧି ନାହାନ୍ତି, ସେମାନେ ନିଜକୁ ଅସୁରକ୍ଷିତ କରିବା ସହିତ ସମାଜକୁ ଅସୁରକ୍ଷିତ କରୁଛନ୍ତି। ନିଜେ ସଚେତନ ନହେଲେ କୌଣସି ସରକାର ବା ଆଇନ କାହାକୁ କେବେ ସେଇ ସ୍ତରରେ ପହଞ୍ଚାଇ ପାରିବ ନାହିଁ। ଏହାଠି ଭାବରେ ଦା ଦେଖୁଥିଲେ ବିସ୍ମି, ନିଜେ ଯେଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଥିଲା, ଯେଉଁମାନେ ବି ମାସ୍କ ପିନ୍ଧୁନାହାନ୍ତି, ନିଜେ ଅସୁରକ୍ଷିତ ରହିବା ସହିତ ଆଉ 5ରୁ 10 ଜଣଙ୍କୁ ମଧ୍ୟ ବିପଦ ମୁହଁକୁ ଠେଲି ଦେଉଛନ୍ତି। ତ କେଉଁଠି ନା କେଉଁଠି ରାଜଧାନୀର ବିଭିନ୍ନ ଜାଗା ଗୁଡ଼ିକରେ ବର୍ତ୍ତମାନ ଭିଡ଼ ଯେଉଁ ରହିଛି, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଖାସ୍ କରି ମଲ୍ କଥା କୁହନ୍ତୁ, ହାଟ ବଜାର କଥା କୁହନ୍ତୁ, ହାଟ ବଜାରକୁ ଯେତେବେଳେ ଲକ୍ଡାଉନ୍ ହୋଇଥିଲା, ବିଭିନ୍ନ ଜାଗାଗୁଡ଼ିକୁ ସ୍ଥାନାନ୍ତରଣ କରାଯାଇଥିଲା, ହାଟକୁ ବିଭିନ୍ନ
ଯେ ବିଭିନ୍ନ ଜାଗାରେ ବିଭକ୍ତ କରାଯାଇଥିଲା କାରଣ ଲୋକଙ୍କର ଭିଡ଼କୁ କଣ୍ଟ୍ରୋଲ କରିବ, କିନ୍ତୁ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ସାରିଛି। ଯେଉଁ ହାଟଗୁଡ଼ିକ ରହିଥିଲା ପୂର୍ବ ଜାଗାକୁ ଫେରିଛି, ଯେତେବେଳେ ପୂର୍ବ ଜାଗାକୁ ଫେରି ସାରିଛି ପୁଣି ଥରେ କରୋନାର ଗ୍ରାଫ ତଳମୁହାଁ ହୋଇକି ଲୋକେ ମଧ୍ୟ ଭାବିଥିଲେ। ଏବଂ କିଛି କିଛି ଦିନ ତଳେ ଆମେ ଦେଖିଥିଲେ ରାଜଧାନୀ ଭୁବନେଶ୍ୱରରେ କୋଭିଡ୍ ସଂକ୍ରମଣଙ୍କ ସଂଖ୍ୟା ଶୂନ ମଧ୍ୟ ରହିଥିଲା। ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକେ ବୋଧେ ଭାବି ଦେଇଛନ୍ତି କି କରୋନା ଚାଲିଯାଇଛି, କିନ୍ତୁ ବର୍ତ୍ତମାନର ଷ୍ଟ୍ରେନ୍ ପୁଣି ଥରେ ବଦଳିଛି, ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଲାନି ଅଲଗା ରାଜ୍ୟଗୁଡ଼ିକରେ। ତ କେଉଁଠି ନା କେଉଁଠି ସରକାରକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଯେଉଁ ଯେଉଁ କୋଭିଡ୍ ହସ୍ପିଟାଲ ଗୁଡ଼ିକୁ ବନ୍ଦ କରାଯାଇଥିଲା ସଂକ୍ରମଣଙ୍କ ସଂଖ୍ୟା କମିଯାଇଛି ବୋଲି ତାକୁ ପୁନର୍ବାର ବୋଧେ ଖୋଲିବାକୁ ପଡ଼ିବ, କାରଣ ଲୋକଙ୍କ ଭିତରେ ଯେଉଁ ଭୟ ଚାଲିଯାଇଥିଲା ନିହାତି ଭାବରେ ଲୋକେ ଆହୁରି ସତର୍କ ହେବାର ସମୟ ଆସିଛି। କାରଣ ଦ୍ୱିତୀୟ ଷ୍ଟ୍ରେନ୍ର କ'ଣ ରହିଛି, କ'ଣ ରହିଛି, ତାର ପ୍ରଭାବ କିଭଳି ରହିଛି, ତାପରେ ସମସ୍ତେ ମଧ୍ୟ ନଜର ରହିଛି। କିନ୍ତୁ କେଉଁଠି ନା କେଉଁଠି ଏହା ଏକ ବଡ଼ ଭୟଙ୍କର ଚିତ୍ର ସାମ୍ନାକୁ ଆସି ଚାହେଁ, କାହିଁକି ନା ଦେଶର 5ଟି ରାଜ୍ୟରେ ଅଚାନକ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଇଛି। ଯଦି ତାହା ଓଡ଼ିଶାକୁ ବ୍ୟାପେ ତାହେଲେ ହୁଏତ ସତର୍କ ନ ରହିଲେ ଓଡ଼ିଶାରେ ବି ଫେରିପାରେ ଲକ୍ଡାଉନ୍ ବୋଲି ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସତୃପା ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ କିଛି ରାଜ୍ୟରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭୟ, ନୂଆ ଷ୍ଟ୍ରେନ୍ର ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା SOP। ଧାର୍ମିକ ଅନୁଷ୍ଠାନ, ବଜାର, ବିଭିନ୍ନ ଅନୁଷ୍ଠାନରେ କୋଭିଡ୍ ନିୟମର କଡ଼ାକଡ଼ି ପାଳନ କରାଯିବ। ସରକାରୀ କାର୍ଯ୍ୟାଳୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟ। ଜିଲ୍ଲାର ସମସ୍ତ ବ୍ଲକ, ତହସିଲ, NSC ଗୁଡ଼ିକରେ ହେବ ମାସ୍କ ଚେକିଂ ପଏଣ୍ଟ। ସ୍ଥାନୀୟ ଥାନା ଅଧିକାରୀଙ୍କ ସହାୟତାରେ ଭିଡ଼ିଓ ଏବଂ ତହସିଲଦାର ମାସ୍କ ଯାଞ୍ଚ କରିବେ। ଆଶା, ଅଙ୍ଗନୱାଡ଼ି, ANM କରୋନା ସନ୍ଦିଗ୍ଧମାନଙ୍କୁ ଚିହ୍ନଟ ସହ କୋଭିଡ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ରହିଛି। ଦୋକାନୀମାନେ କୋଭିଡ୍ କଟକଣା ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଗୋଟିଏ ପଟେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତଙ୍କ ମନରେ ଭୟ, କିନ୍ତୁ ବେଗୁନିଆ ବଜାରରେ ଖୁଲମଖୁଲା ବିନା ମାସ୍କ ଏବଂ ସାମାଜିକ ଦୂରତାରେ ଶତାଧିକ ଦର୍ଶକ ନେଇ ଚାଲିଥିଲା ଯାତ୍ରା ପାର୍ଟି। ତେବେ ଖବର ପାଇ ଗତକାଲି ରାତ୍ରିରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସହିତ ବେଗୁନିଆ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଯାତ୍ରା ବନ୍ଦ କରିଥିବା ସୂଚନା ମିଳିଛି। କାହା ଅନୁମତିରେ ଏଠି ଯାତ୍ରା ଚାଲୁଥିଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଫୁଲବାଣୀ ଜଳସ୍ପଟା କନ୍ୟାଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ, ଅଜଣା ଫୋନ୍ କଲ୍ରେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀଙ୍କୁ ଧମକ। ଏନେଇ ତୁମୁଡ଼ବନ୍ଧ ଥାନାରେ ଏତଲା ଦେଲେ ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀ। ତେବେ ଥାନାରେ ଏତଲା ପରେ ସୁରକ୍ଷା ପାଇଁ କନ୍ୟାଶ୍ରମରେ ପହଞ୍ଚିଲା ପୋଲିସ। 2008ରେ କନ୍ୟାଶ୍ରମ ପରିଚାଳକ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ବାବାଙ୍କୁ ହତ୍ୟା ଧମକ, କନ୍ଧମାଳ ଜଳେଶପଟା ଆଶ୍ରମ ଦାୟିତ୍ୱରେ ଥିବା ଜୀବନମୁକ୍ତାନନ୍ଦ ପୁରୀ ବାବାଙ୍କୁ ହତ୍ୟା ଧମକ, ଅଜଣା ନମ୍ବରରୁ ଆସିଲା ଫୋନ୍ କଲ୍, ସୁରକ୍ଷା ପାଇଁ ଥାନାରେ ଏତଲା ଦେଲେ ବାବା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟା ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଦିଆଯାଇଛି। ଆଶ୍ରମ ଦାୟିତ୍ୱରେ ଥିବା ଜୀବନମୁକ୍ତାନନ୍ଦ ପୁରୀ ବାବାଙ୍କୁ ଏଭଳି ଧମକ ଦିଆଯାଇଛି, କୌଣସି ଅଜଣା ନମ୍ବରରୁ ଫୋନ୍ ଆସି ହତ୍ୟା ଧମକ ମିଳିଛି। ଏନେଇ ସମ୍ପୃକ୍ତ ଆଶ୍ରମ ମୁଖ୍ୟ ଥାନାରେ ଏତଲା ଦେବା ପରେ ପୁଲିସ ତନାଘନା ଆରମ୍ଭ କରିଛି। ଘଟଣା ଅନୁସାରେ ଆଜି ସନ୍ଧ୍ୟାରେ ସ୍ୱାମୀଜୀଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ ଆସିଲା ଯେଉଁଠିକି ସେମାନେ ଧମକେଇଲେ, ଜଳେଶପଟା ତୁମ ଆଶ୍ରମକୁ 4 ଦିନ ଭିତରେ ଧ୍ୱଂସ୍ତ କରି ଉଡ଼େଇଦେବୁ, ଆଉ ତୁମକୁ ବି ସମାପ୍ତ କରିଦେବୁ, ଆଉ ତୁମେ ବହୁତ ଉଛଲକୁଦ କରୁଛ, ହିନ୍ଦୀରେ କହୁଥିଲେ କଥା। ତା'ପରେ ସେମାନେ ଫୋନ୍ କାଟିଦେଇଥିଲେ। ଆଉ ମୋର ଇଚ୍ଛା ଯେ ଏତେ ସାହସ କେମିତି ହେଲା, ଯେଉଁଠି 2008ରେ 5 ଜଣଙ୍କୁ ମରାଯାଇଛି, ଏଠି ପୁଣି ଏତେ ପୁଣି ଆହୁରି ସାହସ କରୁଛନ୍ତି। ଏଠି ଆଶ୍ରମକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସମାଜର କଲ୍ୟାଣ କରୁଛୁ, ଆମେମାନେ ଛୁଆମାନଙ୍କୁ ପାଠ ପଢ଼ାଉଛୁ, ସତ୍ସଙ୍ଗ କରୁଛୁ, କ'ଣ ଅପରାଧ ହୋଇଗଲା ଦେଶରେ ବଞ୍ଚିବା? ଏତିକି ଆମ ପାଖରେ ଅଧିକାର ନାହିଁ ଆମ କାମ ଆମେ କରିବା ପାଇଁ ସୁରୁଖୁରୁରେ ଶାନ୍ତିରେ ନିର୍ଭୀକ ହେଇକି? ମୋତେ ନିର୍ଭୀକତା ଦରକାର, ସୁରକ୍ଷା ଦରକାର। ତେବେ ଫୋନ୍ରେ କୁହାଯାଇଛି ଆସନ୍ତା କିଛି ଦିନ ମଧ୍ୟରେ ବାବାଙ୍କୁ ହତ୍ୟା କରାଯିବ। ଏନେଇ ବାବା ଥାନାରେ ଏତଲା ପରେ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ତେବେ ପୂର୍ବରୁ 2008 ଅଗଷ୍ଟ 22 ତାରିଖରେ ଆଶ୍ରମରେ ରହୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା। ଏହାର ଗୋଟିଏ ଦିନ ପରେ ଦୁର୍ବୃତ୍ତମାନେ ଆଶ୍ରମ ମଧ୍ୟରେ ପଶି ସରସ୍ୱତୀଙ୍କୁ ହତ୍ୟା କରିଥିଲେ। କନ୍ଧମାଳରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଫୁଲବାଣୀ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ ଯାହା ସୂଚନା ରହିଛି, ଅଜଣା ଫୋନ୍ କଲ୍ରେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଧମକ ଦିଆଯାଇଛି। ତୁମୁଡ଼ିବନ୍ଧ ଥାନାରେ ଏତଲା ପରେ ସୁରକ୍ଷା ପାଇଁ ପହଞ୍ଚିଲା ପୋଲିସ, ତେବେ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ ବୋଲି ଯାହା ସୂଚନା ମଧ୍ୟ ରହିଛି। ଫୁଲବାଣୀ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଧମକ ସୂଚନା ଯାହା ରହିଛି, ତେବେ 2008ରେ କନ୍ୟାଶ୍ରମ ପରିଚାଳକ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତେବେ ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା ତା'ର ପୂର୍ବରୁ ମଧ୍ୟ, ତା'ର ଗୋଟିଏ ଦିନ ପୂର୍ବରୁ ତାଙ୍କୁ ମଧ୍ୟ ଏଭଳି ଭାବରେ ଏକ ଧମକପୂର୍ଣ୍ଣ ଚିଠି ଆସିଥିଲା ଏବଂ ତା ପରଦିନ ହିଁ ତାଙ୍କୁ ଦୁର୍ବୃତ୍ତମାନେ ସେଠାରେ ପହଞ୍ଚି, ସେହି ଆଶ୍ରମରେ ପହଞ୍ଚି ତାଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ରହିଥିଲା। ତେବେ ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ମୁଖପାତ୍ର ଅଛନ୍ତି ବିରଞ୍ଜିତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଉଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେଉଁଭଳି ଭାବରେ ଫୁଲବାଣୀ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଏକ ପ୍ରକାର ହତ୍ୟା ଧମକ ଆସୁଛି, ସେ ମଧ୍ୟ ଏନେଇ ଥାନାରେ ଏତଲା ଦେଇଛନ୍ତି। ସବୁଠାରୁ ବଡ଼ କଥା, 2008ରେ କନ୍ୟାଶ୍ରମ ପରିଚାଳକ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ଠିକ୍ ଏହିଭଳି ଭାବରେ ଏକ ପ୍ରକାର ଧମକପୂର୍ଣ୍ଣ ଚିଠି ଆସିଥିଲା ଏବଂ ତା ପରଦିନ ହିଁ ତାଙ୍କୁ ହତ୍ୟା କରାଯାଇଥିଲା, ଏଭଳି ସ୍ଥିତି ବାରମ୍ବାର ଆସୁଛି, କ'ଣ କହିବେ? ଦେଖନ୍ତୁ, କଥା ହଉଛି ୟା ପୂର୍ବରୁ ବି ଆମେ ଦେଖିସାରିଛୁ କନ୍ଧମାଳ ଜିଲ୍ଲାରେ ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳର ଜନଜାତି ମାନଙ୍କର ସେବାରେ ନିଜକୁ ଯୋଡ଼ିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଜନ୍ମାଷ୍ଟମୀ ଦିନ। ଆମେ ଗତ 2 ଦିନ ଭିତରେ ଆଜି ସକାଳେ ମଧ୍ୟ ଆମର ଜୀବନ ମୁକ୍ତାନନ୍ଦ ଗିରି, ଯିଏ ସେଠାର ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ସନ୍ଥ, ତାଙ୍କୁ ମଧ୍ୟ ଧମକ ଦିଆଯାଇଛି। ଗତକାଲି ରାତିରେ ଦିଆଯାଇଥିଲା, ପରଦିନ ଦିଆଯାଇଥିଲା, 3 ଥର ଧମକ ଦିଆଗଲାଣି। କିନ୍ତୁ ଦୁଃଖର ବିଷୟ, ଯୋଉ ପ୍ରକାର ଭାବରେ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ବିଚାର କରିକିରି ଏ କଥାକୁ ନବା କଥା, ୟା ପରେ କାର୍ଯ୍ୟାନୁଷ୍ଠାନ ନବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନାହିଁ। ସେ ଫୋନ୍ ନମ୍ବର କାହାର ବର୍ତ୍ତମାନ ସୁଦ୍ଧା ଟ୍ରାକିଂ କରିନାହିଁ, କାହା ନାଁରେ ସେ ଫୋନ୍ ନମ୍ବର ଅଛି, ଏ କଥା ତ କମସେ କମ୍ ଜାଣିବା ଦରକାର ପୋଲିସ। ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ପୋଲିସ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦଉନାହିଁ। ଯଦି ୟା ପୂର୍ବରୁ ବି ଧ୍ୟାନ ଦେଇଥାନ୍ତା, ଆମେ ବି ଦେଖିଛୁ ପ୍ରଭୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉମାନେ ହତ୍ୟାକାରୀ ବୋଲି ପୋଲିସ ଗିରଫ କରିଥିଲା, ଆଜି ସମସ୍ତେ ବେଲରେ ବର୍ତ୍ତମାନ ଅଛନ୍ତି, କେହି ବର୍ତ୍ତମାନ ଜେଲରେ ଆଉ ନାହାନ୍ତି। ଯଦି ଏ ପ୍ରକାର ପୋଲିସ ପ୍ରଶାସନର ନ୍ୟାୟ ରହିବ, ଯଦି ପୋଲିସ ପ୍ରଶାସନ ଏ ପ୍ରକାର ଭାବରେ ଚାର୍ଜସିଟ୍ କରିବ ଯେ ଯୋଉମାନେ ବେଲ ପାଇ ହତ୍ୟାକାରୀ ସେମାନେ ବେଲରେ ଆସିଯିବେ, ସ୍ୱାଭାବିକ ଭାବରେ ପୁଣି ପରବର୍ତ୍ତୀ ଯୋଉମାନେ ହତ୍ୟାକାରୀ ମାନଙ୍କୁ ଏ ସୁଯୋଗ ମିଳୁଛି ଏ ପ୍ରକାର ଧମକ ଦେବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ କହୁଛୁ, ପୋଲିସ ପ୍ରଶାସନକୁ କହୁଛୁ, ଏହାକୁ ଗୁରୁତ୍ୱର ସହିତ ବିଚାର କରୁ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଭିଯୋଗ କଣ ରହୁଛି? ଯେଉଁଭଳି ଭାବରେ ଯଦି କହିବା କି ବାରମ୍ବାର ଆପଣ ମଧ୍ୟ ସୂଚନା ଦଉଥିଲେ କି ଲଗାତାର 2-3 ଦିନ ହବ ତାଙ୍କୁ ଧମକ ଦିଆଯାଉଛି କିନ୍ତୁ ପୋଲିସ ପ୍ରଶାସନ ଏନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଉନି, ଆପଣଙ୍କର ଦାବି କଣ ରହୁଛି? ଦାବି ତ ନିଶ୍ଚିତ ଭାବରେ ରହିବ, କିଏ ସେ ଫୋନରେ ଧମକ ଦଉଛି, କୋଉ ସଂସ୍ଥା ଧମକ ଦଉଛି, ପୋଲିସ ଏହା ଉପରେ କମସେ କମ୍ ଫୋନ ଟ୍ରାକିଂ କରିକିରି, କାହା ନାଁରେ ସେ ସିମ୍ ଅଛି, ଏସବୁ କଥାକୁ କରିକିରି ଯିଏ ଧମକ ଦଉଛି ତାକୁ ତ କମସେ କମ୍ ଗିରଫ ତୁରନ୍ତ କରିବାର ଆବଶ୍ୟକତା ଅଛି। ଗୋଟେ ସେନ୍ସିଟିଭ ଘଟଣା, କାରଣ ୟା ପୂର୍ବରୁ ଆମେ ଦେଖିସାରିଛୁ ଏ ହତ୍ୟାକାଣ୍ଡ କାରଣରୁ କନ୍ଧମାଳରେ କେତେ ବଡ଼ ଦଙ୍ଗା ଘଟିଗଲା, କେତେ ଲୋକଙ୍କର ଜୀବନହାନି ଘଟିଲା। କମସେ କମ୍ ପୋଲିସ ପ୍ରଶାସନର କମସେ କମ୍ ଉଦୟ ହଉ, ଜ୍ଞାନ ଉଦୟ ହଉ, କମସେ କମ୍ ଭବିଷ୍ୟତରେ ଏ ପ୍ରକାର ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନ ହଉ, ତେଣୁ ସେ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ନିହାତି, ପୋଲିସ ପ୍ରଶାସନ ଯଥାଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଜିତ ତ୍ରିପାଠୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିରଞ୍ଜିତ ତ୍ରିପାଠୀ, ବିଜେପି ମୁଖପାତ୍ର, ଯିଏ ଆମକୁ ଅଧିକା ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଫୁଲବାଣୀ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଏକ ପ୍ରକାର ହତ୍ୟା ଧମକ ଦିଆଯାଇଛି, ଅଜଣା ଫୋନ୍ କଲ୍ରେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଧମକ ଦିଆଯାଇଥିବା ସୂଚନା ରହିଛି। ସବୁ ସରିଛି, ବୁଲେଟିନ୍ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।